ରୋହିତ ଶର୍ମାଙ୍କୁ ହଟାଇ ଏହି ଷ୍ଟାର ଖେଳାଳି ହେଲେ ଟେଷ୍ଟ ଟିମ୍ର ଅଧିନାୟକ। ମେଲବର୍ଣ୍ଣ ଟେଷ୍ଟ ପରେ ହେଲା ବଡ଼ ଘୋଷଣା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ନଜର ପକାଇବା। ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆର ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଲଗାତାର ଦାବି ହେଉଛି। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱ ଦେବାକୁ ସମର୍ଥନ କରାଯାଉଛି। ଆସନ୍ତା ଜାନୁଆରୀ 3 ତାରିଖରୁ ସିଡନୀଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। WTC ଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହି ସିରିଜର ପ୍ରଥମ ମ୍ୟାଚରେ ଯଶପ୍ରୀତ ବୁମରା ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ଦଳ ଏହି ମ୍ୟାଚରେ ଦମଦାର ବିଜୟ ହାସଲ କରିଥିଲା। ଏବେ ସିଡନୀରେ ହେବାକୁ ଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବୁମରାଙ୍କୁ ଟେଷ୍ଟ ଟିମ୍ର ଦାୟିତ୍ୱ ମିଳିଛି। ହେଲେ ଏହା ଟିମ୍ ଇଣ୍ଡିଆର ନୁହେଁ ବରଂ ଚଳିତ ବର୍ଷର ଶ୍ରେଷ୍ଠ ଟେଷ୍ଟ ଟିମ୍ର ମିଳିଛି, ଯାହାକୁ କ୍ରିକେଟ ଅଷ୍ଟ୍ରେଲିଆ ଚୟନ କରିଛି। ମେଲବର୍ଣ୍ଣ ଟେଷ୍ଟ ପରେ ବିଶ୍ୱର ଭିନ୍ନ ଭିନ୍ନ ଟିମ୍ର ଖେଳାଳିଙ୍କୁ ନେଇ ଏହି ଟିମ୍ ଚୟନ କରାଯାଇଛି। ଏହି ଟିମ୍ରେ ଅଧିନାୟକ ଭାବେ ଯଶପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ବୁମରା ଚଳିତ ବର୍ଡର ଗାଭାସ୍କର ସିରିଜରେ 4ଟି ମ୍ୟାଚରୁ 30ଟି ୱିକେଟ୍ ନେଇ ସାରିଛନ୍ତି ଏବଂ ତାଙ୍କର ଅଧିନାୟକତ୍ୱରେ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିଲା। ସେଥିପାଇଁ ଅଷ୍ଟ୍ରେଲିଆର ସଫଳତମ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସ୍ଥାନରେ ଯଶପ୍ରୀତ ବୁମରାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛି କ୍ରିକେଟ ଅଷ୍ଟ୍ରେଲିଆ।